ବାଲେଶ୍ୱରରେ ନିର୍ବାଚନ ପରିପ୍ରେକ୍ଷୀରେ ରବିବାର ଅପରାହ୍ନରେ ରେମଳା ବ୍ଲକ ଅନ୍ତର୍ଗତ ନୂଆଗାଁର ବିଜେଡି ନେତା ସୁଶାନ୍ତ ପଣ୍ଡାଙ୍କୁ ଅନ୍ୟ ଏକ ରାଜନୈତିକ ଦଳର ସରପଞ୍ଚ ଏବଂ କର୍ମୀମାନେ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି, ଫଳରେ ସୁଶାନ୍ତଙ୍କ ମୁଣ୍ଡରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖବର ପାଇ ସାଂସଦ ରବୀନ୍ଦ୍ର କୁମାର ଜେନା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ବିଜେଡିର ଶତାଧିକ କର୍ମୀ ଆକ୍ରମଣକାରୀମାନଙ୍କୁ ଗିରଫ ଦାବିରେ ନୂଆଗାଁ ନିକଟରେ ଜାତୀୟ ରାଜପଥକୁ ଅବରୋଧ କରିଥିଲେ, ତେବେ ପୋଲିସ ପହଞ୍ଚି ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। ସେହିପରି ସଭାରାମପୁର ନିକଟବର୍ତ୍ତୀ ଗୁଡ଼ିପଦାର ବିଜେଡି କର୍ମୀ ନିରଞ୍ଜନ ମହାନ୍ତିଙ୍କୁ ଭିନ୍ନ ଏକ ଦଳର କର୍ମୀମାନେ ମରଣାନ୍ତକ ଆକ୍ରମଣ କରିବା ଯୋଗୁଁ ସେ ଗୁରୁତର ଭାବେ ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଦେଖନ୍ତୁ, ବହୁ ଘଟଣା ଆସିଲାଣି ସମଗ୍ର ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ। ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ହିଂସୃକ ହୋଇସାରିଛି, ପରାଜୟ ବରଣ କରିବେ ସେଇଟା ଜାଣିସାରିଛନ୍ତି, ତାପରେ ଏଭଳିଆ ଏକ କାର୍ଯ୍ୟକ୍ରମକୁ ଯାଇଛନ୍ତି ସେମାନେ। ଆମେ ଏବେ ଏଠି ଦେଖୁଥିଲୁ ରେମଣା ନିର୍ବାଚନ ମଣ୍ଡଳର ମଙ୍ଗଳପୁର ପଞ୍ଚାୟତର ଜଣେ ସିନିୟର ଲିଡର ଶ୍ରୀ ସୁଶାନ୍ତ ପଣ୍ଡା, ତାଙ୍କୁ ଗତକାଲି ରାତି 2ଟାରେ ସେ ଘରେ ଥିଲେ, ଘରେ ପଶିକି ମରଣାତ୍ମକ ଆକ୍ରମଣ କରିଛନ୍ତି। ତାଙ୍କର ଜୀବନ ପ୍ରତି ବିପଦ ଅଛି ଏବେ। ତା ସହିତ ଗୁଡ଼ିପଦା ଅଞ୍ଚଳରେ ଆମ ଜଣେ ଅତ୍ୟନ୍ତ ଭଦ୍ର ଶାନ୍ତ ଶିଷ୍ଟ ହାର୍ଡକୋର ୱାର୍କର ଶ୍ରୀ ନିରଞ୍ଜନ ଉପରେ ମଧ୍ୟ ଆକ୍ରମଣ କରିଛନ୍ତି। ଏଭଳି ବିଭିନ୍ନ ଘଟଣା ଆମ ନଜରକୁ ଆସୁଛି, ସେ ସମ୍ପୂର୍ଣ୍ଣ ଭାବରେ ହିଂସ୍ରକ ହୋଇସାରିଛନ୍ତି। ଯେଉଁ ପରାଜୟ ବରଣ କରିବେ ସେଥିପାଇଁ ତା'ର ସାଂସଦ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ଏଭଳିଆ ଏକ ବିଭିନ୍ନ ପ୍ରକାର ଆଚରଣ କରୁଛନ୍ତି, ଯେଉଁଟାକୁ ବାଲେଶ୍ୱରବାସୀ ଆମମାନେ ସମସ୍ତେ ନିନ୍ଦା କରିବା ଦରକାର। ରାଜନୀତିରେ ହିଂସାର ପ୍ରବେଶ ଯଦି ହେଲା ତାହେଲେ ଇଏ ଆଉ ଗୋଟେ ଉତ୍ତରପ୍ରଦେଶ ହୋଇଯିବ, ଇଏ ଆଉ ଗୋଟେ ବିହାର ହୋଇଯିବ। ଓଡ଼ିଶା ବିଶେଷ କରି ବାଲେଶ୍ୱର ଗୋଟେ ଶାନ୍ତିପ୍ରିୟ ଜାଗା, ଲୋକମାନେ ଶାନ୍ତିକୁ ସମ୍ମାନ କରନ୍ତି। ଏଭଳି ଏକ ହିଂସ୍ରକ ଆଚରଣ, ଲୋକ କାହାକୁ ଭୋଟ ଦେବେ ନ ଦେବେ ସେ ନିଷ୍ପତ୍ତି ସେମାନେ ନେବେ, କିନ୍ତୁ ଏଭଳି ଏକ ହିଂସ୍ରକ ଆଚରଣ କରି ଗୁଣ୍ଡାରାଜ କରି ଏଭଳି କାର୍ଯ୍ୟକ୍ରମ କରିବା ଇଏ ଅତ୍ୟନ୍ତ ନିନ୍ଦନୀୟ କଥା। ମୁଁ ନିବେଦନ କରିବି ବାଲେଶ୍ୱର ଜନସାଧାରଣଙ୍କୁ ଯେ ସେଭଳିଆ ଲୋକଙ୍କୁ ପ୍ରତ୍ୟାଖ୍ୟାନ କରନ୍ତୁ, ସେଭଳିଆ ଲୋକଙ୍କୁ କଡ଼ା ଜବାବ ଦିଅନ୍ତୁ। ବାଲେଶ୍ୱର ମାଟିରେ ହିଂସାର ପ୍ରଶ୍ରୟ ନାହିଁ, ତାଙ୍କୁ ଆମେ କଡ଼ା ମୁକାବିଲା କରିବୁ ଆଗାମୀ।